କରିବା ପାଇଁ ନାଇଁ ଲ ଚଣ୍ଡିଖୋଲରେ ଆଜି ଆମର ସେକେଣ୍ଡ ଦିନ ଥିଲା ବିନା ଡେରି କରିକି ଭୋର ସକାଳ 11:00 ଉଠିକି ଆମେ ପହଞ୍ଚିଗଲୁ ମହାବିନାୟକଙ୍କ ଦର୍ଶନ କରିବା ପାଇଁ ଏ ମନ୍ଦିରର ମାଙ୍କଡ ଯାହା ବହୁତ ଡେଞ୍ଜର ଭାଇନା ଦିନ ଦ୍ୱୀପରେ ତମ ହାତରୁ ସାମାନ ଯାକ ଛଡେଇକି ନେଇଯିବେ ହେଲେ ଆଜି ବିଚାରାଙ୍କ ଭାଗ୍ୟ ଖରାପ ଥିଲା ଆମ ପରି ଗରିବ ଲୋକ ଯାକ ଦେଖାଇଗଲୁ ହତା ସେଇକି ବିଚାରା ଆଜି ଖାଲି ପାଣି ପିଇକି କାମ ଚଳେଇଲା ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଆମେ ବାହାରି ଗଲୁ ଆମ ନେକ୍ସଟ ଡେଷ୍ଟିନେସନ ଲଳିତଗିରିକୁ ବାଟରେ ଆମ ନଜର ପଡିଗଲା କଳିଙ୍ଗ ଜାଫରାନ ରେଷ୍ଟୁରାଣ୍ଟ ଉପରେ ଯୋଉଠିକାର ବିରିୟାନୀର ବହୁତ ପ୍ରଶଂସା ଶୁଣିଥିଲୁ ଆଉ ସମ୍ଭାଳି ପାରିଲୁନି ପେଟ ପେଟ ବିରିୟାନୀ ଦାବିକି ବାହାରି ପଡିଲୁ ଆଉ ଭାଇନା ଯୋଉମାନେ ସବୁ ଖରାବେଳେ ପେଟ ପେଟ ଖାଇକି ଯୋଉ ଶୋଇ ପଡୁଛନ୍ତି ସେମାନେ ଜୀବନରେ କିଛି ବି କିଛି ନାହିଁ ବୋଲି ବହୁତ କିଛି କରିପାରିବେ ହେଇ ଦେଖ ଇଏ ବି ଗଲା ମଣିଷ ଯାକୁ ରାସ୍ତା କଡରେ ହଗିଆ ଦେଖି ଆଜିକାଲି ଗାଡି ଯାକ ହେଲେ ଦେଖୁନ କିନ୍ତୁ ରାସ୍ତା କଡରେ ହଗୁଛନ୍ତି ତଳା ଗଡି ପଡିଲା ହଗୁ ହଗୁ ଭାଇନା ଆଜି ଆମେ ଆସି ପହଞ୍ଚିଗଲୁ ଫେମସ ବୁଦ୍ଧିଷ୍ଟ କମ୍ପ୍ଲେକ୍ସ ଲଳିତଗିରିରେ ପୁରା ଏନର୍ଜିର ସହ ମୁଁ ଭିତରେ ପଶିଗଲି ଆଉ 2 ମିନିଟ୍ ଲେଟର ଅବସ୍ଥା ଖରାପ ହେଇଗଲା ଭାଇନା ଉପରକୁ ପହଞ୍ଚିବା ଯାଏ ମୁଁ ବଞ୍ଚିବି କି ନାହିଁ ଜଣା ନାହିଁ ହେଲେ ତମେ ଭିଡିଓର ଲାଇକ୍ ବଟନଟା ଦବାଇ ଦେଇଥାଅ ଏତା ଦଣ୍ଡ କି ଦୁଶୁଛି ଏ ଯୋ ସବୁ ସ୍ତମ୍ଭ ଯାକ ଦେଖୁଛ ଏସବୁ ଦ୍ୱିତୀୟ ଶତାବ୍ଦୀରେ ତିଆରି ଏ ସବୁ ଅର୍ଦ୍ଧଭଗ୍ନ ମୂର୍ତ୍ତିରେ ଭଗବାନ ଗୌତମ ବୁଦ୍ଧଙ୍କ ଅସ୍ତିତ୍ୱର ପ୍ରମାଣ ମିଳିଯିବ ଜେଜେ ଏଠି କଣ ଲେଖା ହେଇଛି ପଢିପାରିବ ଲେଖା ହେଇଛି ସିଦ୍ଧି ଦାସକୁ ଫଲୋ କରିବା ଭୁଲିଓନି ଭାଇନା ସାମ୍ନାରେ ଦେଖ ତମକୁ ଗୌତମ ବୁଦ୍ଧ ନଜର ଆସିବେ ଆରେ ସେ ନୁହଁ ଏପଟେ ଏପଟେ ଆରେ ମୋ ଶଳା ସବୁଠି ପଶିଯାଉଛି ଏପଟେ ଗରମରେ ମୋ ହାଲ ବେହାଲ ହେବାର ଲାଗିଥିଲା ମୋ ମାଇକିନାକୁ ଏମିତି ଛୋଟ ପଟ ହଉଥିବାର ଦେଖି ମୋ ଦେହ ସହିଲାନି ଶାହରୁଖ ଖାନ ପ୍ରିୟା ମାଇକିନାକୁ କାନ୍ଧରେ ବୁଇଁ ବୁଇଁ ଉପରକୁ ଚଢିବାକୁ ନିଷ୍ପତ୍ତି ନେଲି ମାଇକିନାକୁ ପିଠିରେ ନଉ ନଉ ଏକା ମୁଁ ଜାଣିଗଲି ଯେ ଶାହରୁଖ ଖାନ ହେବା ନିଷ୍ପତ୍ତିରେ ମୋର ଭୁଲ ଥିଲା ମୋ ବିଚାରି ମାଇକିନା ନାଳରେ ପଡିଗଲା ଆଉ ପାଖରେ କୋଉଠି କ୍ରେନ ବି ନଥିଲା ତାକୁ ଉପରକୁ ଟାଣିବା ପାଇଁ ତାପରେ ମୋ ମନରେ ଗୋଟେ ଆଇଡିଆ ଆସିଲା ଆରେ ଧନ ଏ ଓଢଣଟା ତମ ବେକରେ ଗୁଡେଇକି ଉପରକୁ ଟାଣିଦେବି କି ଏତେ ଜଲ୍ଦି ମୁଁ ମରିବିନି ବା ଆରେ ମୋ ଛୋଟ ଶାଳୀ ସେଠି କଣ କରୁଛି ବାଇଆଣି ହେଇଗଲା ବୋଧେ ଆବେ ଶଳା ଗୋଟେ କାମ କରେ ସେଇଠୁ ଡେଇଁ ପଡେ ତଳକୁ କିଛି ହବନି ଆବେ କାଲା ବେହେରା ଡେ ସେଇଠୁ କିଛି ହବନି ଏପଟେ ଶୋଷରେ ଆମ ଅବସ୍ଥା ଖରାପ ହେଇ ଚାଲିଥିଲା ଠିକ ସେତିକିବେଳେ ଭଗବାନଙ୍କ ରୂପରେ ଗୋଟେ ମଉସା ପ୍ରକଟ ହେଇଗଲେ ମୋ ସାଙ୍ଗରେ ତମକୁ ପାଣି ପିଆଇବି ଥଣ୍ଡା ଥଣ୍ଡା ପାଣି ତାପରେ ଆମେ ସମସ୍ତେ ମଉସାଙ୍କ ପଛ ପଛ ଦୌଡିବାକୁ ଲାଗିଲୁ ହେ ଭଗବାନ ଏତେ ଉପରକୁ ଯିବାକୁ ପଡିବ କି ମୁଁ ଏଠି ଏକା ଠିକ ଅଛି ମତେ ପାଣି ଦରକାର ନାହିଁ ଆରେ ଆଶା ଆଉ ଟିକେ ଦୂର ଏତା ଦଣ୍ଡ ବୋଧେ ବାଘ ଭାଲୁ ଅଛନ୍ତି ପାଖରେ ଆରେ ମଉସା ଏପଟେ କୁଆଡେ ଧରି ପଳାଇଲ ଆମକୁ ପାଣି ପିଆଉ କହିକି ସହଜରେ ପାଣି ଦେଇଦେବି ଏଇଟା ମୁଣ୍ଡରେ ଭୁଁ ଆଉ ପାହାଡ଼ ତଳେ ମୋ ଘରେ ଦେଇକି ଯା ଫେରିକି ତାପରେ ଦେବି ମୁଁ ଥଣ୍ଡା ପାଣି ମତେ ପାଣି ଦରକାର ନାହିଁ ମଉସା ମୁଁ ଗଲି ତଳକୁ ତଳେ ପାଣିର ଫିଲ୍ଟର ଟା ତ ମିଳିଗଲା ହେଲେ ସେଠି ଲେଖା ହେଇଥିଲା ପାଣି ବଞ୍ଚା ଆରେ ମାନେ ପାଣି ପିଇବି କି ନାହିଁ ତ କୁହ ଭାଇନା ଆଜି ପାଇଁ ବହୁତ ହେଇଗଲା ଚାଲ ଘରକୁ ଫେରି ଏମାନଙ୍କ ଅବସ୍ଥା ଦେଖିକି ଜାଣିପାରୁଥିବ ଭାଇନା ଆଜି ଜୀବନଟା ଯାଉ ଯାଉ ବଞ୍ଚିଛି ଏଇ ଦେଖ ଏକ ନମ୍ବରର ଓଭର ଆକ୍ଟିଙ୍ଗ ଭାଇନା ତମକୁ ଚଣ୍ଡିଖୋଲରେ ଜବରଦସ୍ତ ଲସିର ରାଣ ଏ ଭିଡିଓଟାକୁ ଲାଇକ୍ ଆଉ ସେୟାର କରିଦବା।